ଯେପର୍ଯ୍ୟନ୍ତ ପଇସା ନ ମିଳିବ ସେପର୍ଯ୍ୟନ୍ତ ତାଲା ବନ୍ଦ ରହିଲା, ଆମ ପଇସା ଦେଲା ପରେ ଛଡ଼ା ହବ। ବଦମାସି ଚାଲିଛି ଏଠି ଗୁଡାକ ଭିଡ଼ିକି ନାଇଁ ପୋଲିସ ମାନେ ଖେଳଉଛନ୍ତି ଆସିକି ବର୍ଷେ ହେଲା ଖେଳେଇଲେଣି। ହଁ ଆଜି ଦିଆ ହବ ଏଇ ମାସରେ ଲାଷ୍ଟ ଡେଟ୍ ଦେଇଥିଲେ, କହିଲେ ଅପ୍ରେଲ ମାସରେ ତମର ପଇସାଟା ମିଳିବ, ଏଇ ମାସରେ ଲାଷ୍ଟ ଡେଟ୍ ଦେଇଥିଲେ। ଯଦି ଆଜି ସାର ଆଣିବା କର୍ତ୍ତୃପକ୍ଷ ଆପଣଙ୍କୁ ପଇସା ନଦିଏ, ଯଦି ପଇସା ନ ମିଳେ ଆପଣଙ୍କୁ ଆଜି କାହିଁକି ସାର ମିଳିବନି ପଇସା? ଆମେ କ'ଣ ଏଠି ମାନେ କ'ଣ ଆମେ ଏଠି ପଇସା ମାଗଣା ଥୋଇଥିଲୁ? ଆମ ଖଟିଲା ଧନ ଆମେ ଥୋଇଛୁ, ଆମ ଟଙ୍କା ନେଇକି ଆମେ ଯିବୁ? ଆମେ କାହାର ପଇସା ଖାଇକି ରଖିନୁ ଯେ ଆମେ ପଇସା ନବୁ? ମୋ ନାଁ ସଞ୍ଜୀବ କୁମାର ଦାସ, ନିରାକାରପୁର ସାର ଆଣ୍ଡିଆ ବ୍ରାଞ୍ଚର ମୁଁ ଶାଖା ପ୍ରବନ୍ଧକ ଅଛି। ବର୍ତ୍ତମାନ ଥିଲା ଆମର ଏପ୍ରିଲ ମାସରେ ଆମର ସଂସ୍ଥାର ଚେୟାରମ୍ୟାନ୍ ଅନିଲ ସାର୍ ଆସିକି କହିଥିଲେ ଏପ୍ରିଲ ମାସରୁ ପେମେଣ୍ଟ ଷ୍ଟାର୍ଟ ହେବା ପାଇଁ, ତେଣୁ 17 ଡେଟ୍ରେ ଆମକୁ ଡାକିଥିଲେ ମାନେ ଭିଡ଼ିଓ ବ୍ରଡ଼କାଷ୍ଟିଂ ଜରିଆରେ ପେମେଣ୍ଟ କେମିତି ହେବ ସେଥିପାଇଁ ମିଟିଂ ଡାକିଦେଲେ। ବର୍ତ୍ତମାନ ଡ୍ୟୁ ଟୁ କରୋନା ବର୍ତ୍ତମାନ ସାରାଶ୍ରୀଙ୍କର କରୋନା ହୋଇଛି, ସେଥିପାଇଁ ଆମକୁ ସମୟ ମାଗିଛନ୍ତି, 7-8 ଦିନ ସମୟ ମାଗିଛନ୍ତି। ତାପରେ ମିଟିଂ କରାଯିବ, ମିଟିଂ କରା ପରେ ପେମେଣ୍ଟର କେମିତି ପେମେଣ୍ଟ ହେବ ସେ ଅନୁସାରେ ପେମେଣ୍ଟ ଷ୍ଟାର୍ଟ କରାଯିବ, ତେଣୁ ପେମେଣ୍ଟ ନିଶ୍ଚିତ ରୂପେ ପେମେଣ୍ଟ ହେବ। ହଁ ମାସ ମାସ ଧର ହଁ ବାରମ୍ବାର ହେଇଛି। ଶୁଣନ୍ତୁ, ବର୍ତ୍ତମାନ ସଂସ୍ଥା ପାଖରେ 22,700 କୋଟି ଟଙ୍କା ବର୍ତ୍ତମାନ ସେବି ସାରା ଜଏଣ୍ଟ ଆକାଉଣ୍ଟରେ ରହିଛି, ଯାହାଫଳରେ କି ଫଣ୍ଡସ୍ ଆସିପାରୁନି, ତେଣୁ ପେମେଣ୍ଟ ହୋଇପାରୁନି। ସେଥିପାଇଁ ଆମକୁ ଏପ୍ରିଲ ମାସ 17 ଯେଉଁ ସାର ଆସିଲେ ଡାକିଥିଲେ ମିଟିଂ ପାଇଁକା, ବର୍ତ୍ତମାନ 17 ମିଟିଂ କ୍ୟାନସଲ୍ ହୋଇଛି। ଆଉ ବର୍ତ୍ତମାନ ନିଶ୍ଚିତ 5-6 ଦିନ ଭିତରେ ଯେଉଁ ଆମକୁ ଲାଟେଷ୍ଟ ଇନଫର୍ମେସନ୍ ଅଛି, 5-6 ଦିନ ଭିତରେ ମିଟିଂ ହେଲା ପରେ ପେମେଣ୍ଟ ନିଶ୍ଚିତ ରୂପେ ଷ୍ଟାର୍ଟ ହେବ। ତେଣୁ ପେମେଣ୍ଟ ସେଥିପାଇଁ ମୁଁ ମୋର ହେଡ଼ ଅଫିସ୍ ସହିତ ଜୋନାଲ ଚିଫ୍ଙ୍କ ସହିତ କଥା ହେଇଛି। ବର୍ତ୍ତମାନ ସିଏ ମାଗିଛନ୍ତି ମେଲ୍ ଦେବା ପାଇଁ, ଯେଉଁମାନେ ଅଛନ୍ତି ତାଙ୍କର ମେଲ୍ ଦେବା ପାଇଁ କାହାର କେତେ ଆମାଉଣ୍ଟ ହେଉଛି, ସେ ନିଶ୍ଚିତ ଆର ଗୋଟେ କିଛି ଫର୍ମୁଲା ବାହାର କରିବେ ଏବଂ ପେମେଣ୍ଟ କେମିତି ହେବ ସେ ବାବଦରେ ମେଲ୍ ମାଗିଥିଲେ, ବର୍ତ୍ତମାନ ମେଲ୍ ଦେଇଛି। ନାଇଁ ପେମେଣ୍ଟ ଏତିକି ଭରସା ରଖନ୍ତୁ, ସାରାରେ ଡିଲେ ହେଉଛି କିନ୍ତୁ ପେମେଣ୍ଟ କେବେ କାହାର ଗୋଟିଏ ଟଙ୍କା ବୁଡ଼ିବନି। ଯେତିକି ଦିନ ଲେଟ୍ ହେଇଛି ମ୍ୟାଚୁରିଟି ପିରିୟଡ଼ ଠାରୁ, ତା'ର ଗୋଟିଏ ଗୋଟିଏ ଦିନର ଇଣ୍ଟରେଷ୍ଟ କମ୍ପାନୀ ଦେଉଛି, ମାନେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଥିଲା ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଯେତିକି ଡିଲେ ପିରିୟଡ଼ ଲେଖିକିରି ବି ଦେଉଛି ଭାଉଚର୍ରେ। ଆମର ମାଚୁରିଟି ମାନଙ୍କର 1,00,000 ଅଛି, 20,000 ଇଣ୍ଟରେଷ୍ଟ ଆକ୍ଚୁଆଲି ସାର୍ଟିଫିକେଟ୍ରେ। ଯେତିକି ଦିନ ଲେଟ୍ ହେଉଛି ଲେଟ୍ ପିରିୟଡ଼ର ଇଣ୍ଟରେଷ୍ଟ ବି ଡେ ୱାଇଜ୍ କରିକିରି ଇଣ୍ଟରେଷ୍ଟ ଆସୁଛି, ମିନିମମ୍ 9% ରେଟ୍ରେ ଇଣ୍ଟରେଷ୍ଟ ଦିଆହେଉଛି। ତେଣୁ ଡିଲେ ହେଉଛି, ନନ୍ ପେମେଣ୍ଟ ନୁହଁ, ଡିଲେ ପେମେଣ୍ଟ ହେଉଛି, ନିଶ୍ଚିତ ରୂପେ 100% ପେମେଣ୍ଟ ହେବ। ଅଭିଯୋଗ ହେଉଛି ପଇସା ନେଲେ ଯିବୁ, ବର୍ଷେ ହେଲା ମ୍ୟାଚୁରିଟି ହୋଇଗଲାଣି। ସେ ଖାଲି ଆଜିକାଲି ଖାଲି ଭୂତ ହୁଅନ୍ତି, 8 ମାସ ହେବ। ତାପରେ ଆଜିକି ଡେଟ୍ ଦେଇଥିଲେ, ଆଜି କହିଲେ ଆଜି ଆସିକି ନେଇକି ଯିବ, ନହେଲେ ସିଏ ଏଇଠି ରହିବେ, ବୁକ୍ ହେଇକି ରହିବେ, ତାଙ୍କୁ ଛଡ଼ା ହେବନି। ହଁ ହଁ, 4 ମାସ ହେଲା ମ୍ୟାଚୁରିଟି ମୋର ହେଲାଣି, ଏ ମୁଁ 14 ଆସିଲାଣି ଏଠି, ଆସିଲାବେଳେ ଘରେଇ ବାକି ଭଳିଆ କାରବାର ଏଠି। ଆଜ୍ଞା ପରଦିନ ଆସନ୍ତୁ, କାଲି ଆସନ୍ତୁ, ଡେଟ୍ ଅଛି, ଏଇଟା ଅଫିସିଆଲ ପ୍ରୋସିଜର, ଡେଟ୍ ଅଛି, କେଉଁଦିନ ମ୍ୟାଚୁରିଟି କେଉଁଦିନ ମିଳିବ ସବୁ ଲେଖା ଅଛି, ତା ଅନୁଯାୟୀ ପଇସା ବି ଦେଉନାହାନ୍ତି। କ'ଣ ଏଭଳିଆ କଥାବାର୍ତ୍ତା କଲେ କ'ଣ ଆମେ ଭାବିବୁ? ଆମେ ଆଉ ଆଶା 4 ତାରିଖ ହେଲା ପରେ କ'ଣ ଆଉ ଆଶା ରହିବ? କ'ଣ ରାଜରାସ୍ତା ଓହ୍ଲେଇବୁ, ଅଫିସ ବନ୍ଦ କରିବୁ? ଏମିତି ଆମେ ଆସୁଛୁ ଯାଉଛୁ, 7 ବର୍ଷକୁ ଆମର ମ୍ୟାଚୁରିଟି ହୋଇଗଲି, ତାପରେ 10 ବର୍ଷ ହେଲେ ଆମକୁ ଖାଲି ମାସେ ଛଡ଼ା ଆସ, 15 ଦିନ ଛଡ଼ା ଆସ, 2 ଦିନ ଛଡ଼ା ଆସ, ଆମକୁ ଏମିତି ଡେଟ୍ ଦେଉଛନ୍ତି, ହେଲେ ପଇସା ଦେଉନାହାନ୍ତି। ଆମେ ଗରିବ ଲୋକ, ନେଲେ ତାଙ୍କୁ ଖାଇବୁ କି ବାକି କର୍ତ୍ତ ରହିଛି ସୁଝିବୁ, ସେ କଥା ଆମ କଥା କେହି ସୁଝୁନାହାନ୍ତି। ଆଉ ସେମାନେ ଅଇସ୍ କରୁଛନ୍ତି ପଇସା ନେଇକି ଆମର, ଆଉ
ଆମେ ତ ଗରିବ ଲୋକ, ଆମକୁ କିଏ ସେ ପଚାରୁଛି ଯେ ନା ସମସ୍କାନ୍ତି ହେଲେ ତାଙ୍କ ପଇସା ଦେବେ, ଆମ ଦୁଃଖ କିଏ ସେ ବୁଝୁଛି? ଆମେ ଓଦା କନା ପେଟରେ ପକେଇକି ବୁଲୁଛୁ, ଆଉ କ'ଣ କହିବୁ ଆଜ୍ଞା? ସେମାନେ ସବୁ ଆମେ ମାଇପି ମାନେ ସବୁ ଏମିତି କହିଛନ୍ତି, ଚାବି ପକେଇଲେ କାଳେ ପଇସା ଦେବେ, ତେଣୁକରି ଚାବି ପକେଇଛନ୍ତି।